2 କିଲୋମିଟର ପଥରିଆ ରାସ୍ତା ଚାଲି ଚାଲି ଉପାନ୍ତ ଇଲାକାକେ ପହଞ୍ଚିଲେ କେନ୍ଦ୍ରୀୟ ଜଳସମ୍ପଦ ବିଭାଗର ପ୍ରତିନିଧି ମଣ୍ଡଳୀ। ବୌଦ୍ଧ ଜିଲ୍ଲାର ଆଦିବାସୀ ଇଲାକା ନେଇ ଥିବାର ଟିକରପଡ଼ା ପଞ୍ଚାୟତର ପ୍ରସ୍ତାବିତ ଗୁର୍ଜିମୁଣ୍ଡା ସାଲୁଙ୍କି ନଦୀନେ ଡ୍ୟାମ୍ ବନାବାର ସଙ୍ଗେ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ଲାଗି ଚେଷ୍ଟାମୂଲ ହେଇଛେ। ଇ ପ୍ରକଳ୍ପ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଆର୍ ବୌଦ୍ଧ ବ୍ଲକ୍ନେ ଦୋ ଫସଲି ଚାଷ ଜମିନେ ପାଏନ୍ ମାଡ଼ବା ଆର୍ ଗଲା ମାସ 15 ତାରିଖନେ କୃଷକ ମୋର୍ଚ୍ଚା ଆର୍ ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱଥି ଗୋଟେ ଟିମ୍ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଇନେଇକି ଗୋଟେ ଦାବିପତ୍ର ଦେଇଥିଲେ। ଇଟାକେ ଆଇଁ କାଙ୍ଗେ ରଖିକିନା ଜଳସମ୍ପଦ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇ ସିଡବ୍ଲ୍ୟୁସିର ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଏକେ ପ୍ରଧାନଙ୍କ ନେତୃତ୍ୱରେ ସିଡବ୍ଲ୍ୟୁସିର ଅତିରିକ୍ତ ନିର୍ଦ୍ଦେଶକ ଆର୍ ରାମପ୍ରସାଦ ପ୍ରଧାନ ମେଘା ଉଠା ଜଳସେଚନ ବିଭାଗର ଅଧ୍ୟକ୍ଷ ଯନ୍ତ୍ରୀ ଆସିକିନା ଜାଗା ବୁଲିକିନା ଦେଖିଥିଲେ। ଆଜ୍ଞା, ଆଜି ମୁଁ ବହୁତ ଖୁସି, କାରଣ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଆନ୍ଦୋଳନ କରିଆସିଛୁ, ଏଇ ଜାଗାରେ ଆସି ଅନୁକୂଳ ମଧ୍ୟ କରିଥିଲୁ। ତେଣୁ ଏଇ ଜାଗା ଆଜି ବର୍ତ୍ତମାନ ସିଡବ୍ଲ୍ୟୁସି ଆସିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଟିମ୍ ଆସିଲେ, ଆମେ 19 ତାରିଖ ଗତ 29 ତାରିଖରେ ଆମେ ଯାଇଥିଲୁ କେନ୍ଦ୍ର ଜଳସେଚନ ମନ୍ତ୍ରୀକି ଆମେ ଦେଇଥିଲୁ ଦାବିପତ୍ର ଦେଇଥିଲୁ। ସେ କେନ୍ଦ୍ରରୁ ଲୋକ ପଠାଇଛନ୍ତି, ଓଡ଼ିଶାରୁ ମଧ୍ୟ ଲୋକ ଆସିଛନ୍ତି, ଆଜି ସବୁ ସର୍ଭେ କଲେ ଏବଂ ତାଙ୍କର ମତାମତ ହେଲା ଯେ ଏ ଜାଗାଟା ପ୍ରକୃଷ୍ଟ ଭତ, ଏଇଠି ଗୋଟେ ପାଣି ଜଳସେଚନ ପାଇଁ ଜଳ ଭଣ୍ଡାର ଏଇଠି ହେଇପାରିବ। ମୁଁ ଏ ସାଇଟ୍ ଦେଖିବାକୁ ଆସିଲି, ଆଉ ଏ ସାଇଟ୍ର ସାଇଟ୍ ତ ଦେଖିଲି, ତା'ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଲରେଡ଼ି ଏ ସାଇଟ୍ଟା ଦେଖିଛନ୍ତି, ସେମାନେ ବି କ'ଣ ଗୋଟେ DPR ବି ପ୍ରିଲିମିନାରି ବନାଇଥିଲେ ଆଗରୁ କହୁଛନ୍ତି, ତଥାପି ଆମେ ଏବେ ଯେଉଁ ଆଜି ଦେଖିଲୁ ସେଇ ହିସାବରେ ଆଉ ଥରେ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ତାପରେ ଯଦି ଏଇଟା ସମ୍ଭବ ହେବ ଆଉ ସବୁ ପ୍ରକାର ଅସୁବିଧାଟା ଯଦି ଦୂର ହୋଇଯିବ, ତେବେ ପ୍ରୋଜେକ୍ଟଟା ରାଇଟ୍ ଟାଇମ୍ରେ ହେବ ବୋଲି ମୁଁ ବି ଆଶା କରୁଛି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।